ହ୍ୟାଲୋ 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 ଆସ୍ପିରାଣ୍ଟସ୍। ତ କେମିତି ଅଛ ସମସ୍ତେ? ତମମାନେ ଯେମିତିକି ଜାଣିଛ, ତମ ନିଟ୍କୁ ଆଉ ବହୁତ ହି କମ୍ ଡେଜ୍ ରହିଲା। ହେଲେ ତମମାନେ କିଛି ପଢ଼ିନ ୟା ଜମା କିଛି ବି ଷ୍ଟାର୍ଟ କରିନ ୟା କିଛି ଚାପ୍ଟର ସ୍କିପ୍ କରିଛ, କିଛି ଟପିକ୍ ସ୍କିପ୍ କରିଛ, ତ ସେଇଗୁଡ଼ା କରନି। କାହିଁକି? କାହିଁକି ନା ଫାର୍ଷ୍ଟ ଥିଙ୍ଗ ହେଲା, ତମକୁ ଲାଇନ୍ ବାଇ ଲାଇନ୍ ନିଟ୍ ପଢ଼ିବାର ଥାଏ। ମୁଁ ଏଇଟା ତମକୁ ସବୁବେଳେ କହି ଆସୁଛି, ଲାଇନ୍ ବାଇ ଲାଇନ୍ ତମକୁ ନିଟ୍ ପାଇଁ ପଢ଼ିବାର ଥାଏ। ତାପରେ ଗୋଟେ ଜିନିଷ ହେଲା, ତମକୁ ମୁଁ କହିଛି ସମରି ବି ପଢ଼ିବାର ଥାଏ, ଠିକ ଅଛି? କିନ୍ତୁ ତାପରେ ବି ଯଦି ତମେ କିଛି ବି ଟାଇମ୍ ଇନସଫିସିଏନ୍ସି ହଉ କି କିଛି ବି ରିଜନ୍ ପାଇଁ ତମେ ଯଦି କିଛି ବି ଟପିକ୍ ସ୍କିପ୍ କରିଛ, ତ ୟା ଭିତରୁ ମୁଁ କିଛିଟା ଟପିକ୍ସ କହୁଛି, ତାକୁ ତମେ ଭୁଲରେ ବି ସ୍କିପ୍ କରିକି ଯିବନି ଏକ୍ଜାମକୁ। କାହିଁକି? କାହିଁକି ନା ଲାଷ୍ଟ 5 ଟୁ 8 ଇୟର, 10 ଇୟର ଏକ୍ସପ୍ରୋକ୍ସ ତାର ଆନାଲିସିସ୍ରୁ ମୁଁ ଯେତିକି କୋଶ୍ଚିନ୍ସ ଦେଖିଛି, ସେଇ ଟପିକ୍ କୋଉ ଟପିକ୍ରୁ କେତେ କୋଶ୍ଚିନ୍ସ ଆସୁଛି, ସେଇ ତାକୁ ବନେଇକି ମୁଁ ତମ ପାଇଁ ଆଣିଛି କି ତମେ ଲାଷ୍ଟ ମୋମେଣ୍ଟ ପ୍ରିପାରେସନର ବି ଯଦି ପଢି ବି ଦେଇଛ, କମ୍ପ୍ଲିଟ୍ କରିଛ ସିଲାବସ୍, ୟାକୁ ଆଉ ଥରେ ଥରେ ଡେଭଲପ୍ କରିକି ଆଖି ପକେଇକି ଯିବ, ଠିକ ଅଛି? ମୁଁ ତମକୁ କହିଦଉଛି କୋଉ କୋଉ ଟପିକ୍ ତମକୁ ମେନଲି କାହା ଉପରେ ବେଶୀ ଇମ୍ଫୋସିସ୍ କରିବାର ଅଛି, କାହା ଉପରେ ଦେଖିବାର ଅଛି, ଆଉ ସେଇ ବେସିସରେ ତା ରିଲେଟେଡ୍ ଯେତିକି କୋଶ୍ଚିନ୍ସ ଆସୁଛି, ତାକୁ ତମେ ଗୋଟେ ବି ସ୍କିପ୍ କରିବନି। ସେଇ ଟପିକ୍ ରିଲେଟେଡ୍ ପୁରା ଚାପ୍ଟର ହେଇପାରେ। ଚାପ୍ଟର୍ସ ତ ଅବଭିୟସଲି ଇମ୍ପୋର୍ଟାଣ୍ଟ, ତମକୁ ପଢିବାର ହିଁ ଅଛି। କିନ୍ତୁ ସେଇ ଚାପ୍ଟରରୁ ଯଦି କିଛି ଟପିକ୍ ସ୍କିପ୍ କରିଛ, ଟାଇମ୍ ଇନସଫିସିଏନ୍ସି ହଉ, କିଛି ବି ରିଜନ୍ ପାଇଁ ହଉ, ସେତିକି ଜିନିଷ ତମେ ଟିକେ ଏଇଠି ଦେଖିଦିଅ, କୋଉ କୋଉ ଟପିକ୍ ମେନଲି ଅଛି। ହେଲା, ଦେଖ, ଫାର୍ଷ୍ଟ ରହିଲା ତମର ପ୍ଲାଣ୍ଟ କିଙ୍ଗଡମ କଥା କହିଲି। ପ୍ଲାଣ୍ଟ କିଙ୍ଗଡମ ରେ ତମର ରହିଲା ଆଲଜି, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ। ତାଙ୍କ ଭିତରୁ ତାଙ୍କର କ୍ଲାସିଫିକେସନ ଯେତିକି ରହିଲା, ତମେ କ୍ଲାସିଫିକେସନ ଜମା ବି ସ୍କିପ୍ କରିବନି। ୟାଙ୍କ ଭିତରେ କଣ ରହିଲା? ୟାଙ୍କର ରହିଲା କ୍ଲାସିଫିକେସନ, ଠିକ ଅଛି? ୟାଙ୍କର କ୍ଲାସିଫିକେସନ ହେଲା, କାହା ଅଣ୍ଡରରେ କୋଉ ବେସିସ ରେ ରହିଛନ୍ତି, ଏତିକି ଟିକେ ବି ସ୍କିପ୍ କରିବନି। ତାପରେ ତମର ରହିଲା କ୍ଲାସିଫିକେସନ ପରେ ତମର କଣ କଣ ରହିଲା? କିଙ୍ଗଡମ ର କ୍ଲାସିଫିକେସନ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ତାଙ୍କର ଯେତିକି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ସେଟାକୁ ମଷ୍ଟ ମନେ ରଖିବ, ସେଟାକୁ ନିହାତି ଭାବରେ ମନେ ରଖିବ। ତାପରେ ତମର ଆସିଲା କଣ? ମର୍ଫୋଲୋଜି ଆଉ ଆନାଟୋମି, ଦିଟା ହିଁ ଇମ୍ପୋର୍ଟାଣ୍ଟ ଚାପ୍ଟର, ତମେ ସବୁବେଳେ ମନେ ରଖିବ। ମର୍ଫୋଲୋଜିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏକ୍ଜାମ୍ପଲ ହିଁ ଏକ୍ଜାମ୍ପଲ। ସେଠି ଖାଲି ଏକ୍ଜାମ୍ପଲ ର ହିଁ ଖେଳ ହେଲା। ମର୍ଫୋଲୋଜି ଆଉ ଆନାଟୋମିରେ ବାରମ୍ବାର କହୁଛି, ସେଇ ଜିନିଷଟା ଭୁଲିବନି। ମର୍ଫୋଲୋଜି ଆଣ୍ଡ ଆନାଟୋମିରେ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କୋଉଟା, ସେଇଟା ହେଲା ଏକ୍ଜାମ୍ପଲ। ଭୁଲରେ ବି ଗୋଟେ ଏକ୍ଜାମ୍ପଲ ସ୍କିପ୍ କରିବନି, ଭୁଲରେ ବି ନୁହେଁ। ଏକ୍ଜାମ୍ପଲ ବେସିସ ରେ ତମେ ମନେ ରଖିଦେଇଥିବ ଏଷ୍ଟିଭେସନ କଣ, ଫାଇଲୋଟେକ୍ସି କଣ, ଭେନେସନ କଣ, ସବୁ ଘୋଷି ଦେଇଛ, ଠିକ ଅଛି? କିନ୍ତୁ ମନେ ନାହିଁ ଏକ୍ଜାମ୍ପଲ କାହାର ବି ଗୋଟେ ମନେ ନାହିଁ। ପାରାଲେଲ ଭେନେସନ ଅଣ୍ଡରରେ କୋଉ ଲିଫ୍ ଯାଉଛି, କଟନ ପ୍ଲାଣ୍ଟ ର ଲିଫ୍ ଟା କାହା ପାଖରେ, କୋଉ ବାୟୋଟେକ୍ସ ଅଣ୍ଡରରେ ଯାଉଛି, କୋଉ ଲିଫ୍ ଅଣ୍ଡରରେ ଯାଉଛି, ତମେ ମନେ ରଖିନ। କିନ୍ତୁ ଏ କୋଶ୍ଚିନ୍ସ ପଡିଥିବ ଏକ୍ଜାମ୍ପଲ ବେସିସ ରୁ। ତମେ ଯଦି ପ୍ରିଭିୟସ ଇୟର କୋଶ୍ଚିନ୍ସ କୁ ଭ୍ୟାରି କରିକି ଦେଖୁଛ, ତାହେଲେ ଜାଣିପାରିବ। ମର୍ଫୋଲୋଜି, ଆନାଟୋମି, ମୋଡିଫିକେସନ ଯାହା ବି ପଢିଦିଅ, ଏକ୍ଜାମ୍ପଲ ମଷ୍ଟ ମନେ ରଖିବ ସେଇ ଚାପ୍ଟରରୁ। ତାପରେ ତମର ରହିଲା ରୁଟ୍, ଷ୍ଟେମ୍, ଲିଫ୍ ର ମୋଡିଫିକେସନ ରହିଲା, ଫ୍ଲାୱାର ରହିଲା, ତାକୁ ଜିନିଷ ଅଲଗା କରିବାର ଅଛି। ତାପରେ ତମର ଫ୍ଲୋରାଲ ପାର୍ଟସ ରହିଲା ଯେତିକି, ଫ୍ଲୋରାଲ ପାର୍ଟସ ପାର୍ଟକୁ ବି ସ୍କିପ୍ କରିବନି। Floral formula, floral parts, floral formula ନିହାତି ମନେ ରଖିବ। ମେନଲି ତମର ଯେତିକି ଫ୍ୟାମିଲି ଦିଆହେଇଛି ତଳେ, ଯେତିକି ଫ୍ୟାମିଲି ଦିଆହେଇଛି, ହେଲା, ଲାଷ୍ଟରେ ଯେତିକି ଫ୍ୟାମିଲି ଦିଆହେଇଛି, ଫ୍ୟାମିଲିର ଫ୍ଲୋରାଲ ଫର୍ମୁଲା, ୟାକୁ ଜମା ବି ସ୍କିପ୍ କରିବ ନାହିଁ। ହେଲା, ତାପରେ କଣ ରହିଲା? ଫ୍ୟାମିଲି ଏକ୍ଜାମ୍ପଲ୍ସ ତ ମନେ ରଖିଲ। ଆନାଟୋମି ପାଖକୁ ଆସ। ଆନାଟୋମିରେ ବି ସେମ୍ ଜିନିଷ ତମକୁ ମନେ ରଖିବାର ଅଛି। ଆନାଟୋମିରେ ତମକୁ ରୁଟ୍, ଷ୍ଟେମ୍, ଲିଫ୍, ତାର ଆନାଟୋମି ମନେ ରଖିବାର ଅଛି। ତାପରେ ତାଙ୍କର ଅଛି ଟିସୁ ସିଷ୍ଟମ। ଟିସୁ ସିଷ୍ଟମଟା ନିହାତି ମନେ ରଖିବ। ଟିସୁ ସିଷ୍ଟମରେ ତମର ରହୁଛି different types of tissue, epithelial tissue, ଏଗୁଡ଼ା ସବୁ ନିହାତି ମନେ ରଖିବାର ଅଛି। ଏପିଥେଲିଆଲ ଟିସୁ ଉପରୁ ବହୁତ କ୍ୱେଶ୍ଚନ୍ସ ଆସେ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ ଆସିଲା ତମର ଆନିମାଲ କିଙ୍ଗଡମ। ଆନିମାଲ କିଙ୍ଗଡମରେ ତମର ରହିଲା କଣ? କ୍ଲାସିଫିକେସନ ରହିଲା। ଆନିମାଲ କିଙ୍ଗଡମର ଏକ୍ଜାମ୍ପଲ ମନେ ରଖିବ, କର୍ଡେଟ୍ସ, ନନ୍ କର୍ଡେଟ୍ସ, ମାମାଲ, ଭର୍ଟିବ୍ରେଟ୍ସ। ତା ଉପରେ ଯେତିକି ମଲୁକ୍ସ, ଆର୍ଥ୍ରୋପୋଡା, ତା ଉପରେ ଯାହା କ୍ୱେଶ୍ଚନ୍ସ ଅଛି, ତା ଅଣ୍ଡରରେ ଯାହା ଏକ୍ଜାମ୍ପଲ୍ସ ଅଛି, ସେଇଟାକୁ ବି ନିହାତି ମନେ ରଖିବ। ତାପରେ ତମର ରହିଲା କଣ? ସେଲ୍ ଆସିଲା। ସେଲ୍ ରେ ମନେ ରଖିବ, ସେଲ୍ ରେ ୟୁନିଟ୍ ଅଫ ଲାଇଫ ରେ ମନେ ରଖିବ ସେଲ୍ ଅର୍ଗାନେଲ୍ସ ଯେତିକି ରହିଲା। ସେଲ୍ ଅର୍ଗାନେଲ୍ସ ରେ କଣ କଣ ଯାଉଛି? ହେଲା, cell membrane, cell membrane, mitochondria, ribosome, Golgi body और गोल्गी कॉम्प्लेक्स ବି କୁହାଯାଇପାରେ ତାକୁ, ହେଲା। କ୍ଲୋରୋପ୍ଲାଷ୍ଟ, ଆରେ, ଭ୍ୟାକ୍ୟୁଲ। ଏତିକି ଜିନିଷ ତମକୁ ନିହାତି ଭାବରେ ମନେ ରଖିବାର ଅଛି। ଏତିକି ଜିନିଷ ତମକୁ ନିହାତି ଭାବରେ ମନେ ରଖିବାର ଅଛି। ଆର ଷ୍ଟ୍ରକ୍ଚର, ଫଙ୍କସନ, କୋଉ ଜାଗାରେ ରହୁଛି, କୋଉ ସେଲ୍ ପାଖରେ ରହୁଛି, କୋଉ ସେଲ୍ ପାଖରେ ରହୁନି, ପ୍ରୋକାରିଓଟିକ ସେଲ୍ ପାଖରେ ରହୁଛି କି ନା ୟୁକାରିଓଟିକ ସେଲ୍ ପାଖରେ ରହୁନି କି ରହୁଛି, କୋଉଟା କାହା ପାଖରେ ଏବସେଣ୍ଟ, ଏତିକି ଜିନିଷ ତମକୁ ନିହାତି ଭାବରେ ମନେ ରଖିବାର ଅଛି। ତାପରେ ଆସିଲା ତମର ସେଲ୍ ସାଇକେଲ। ସେଲ୍ ସାଇକେଲରେ ତମେ ଜାଣିଛ, ସେଲ୍ ସାଇକେଲ ପାଖରେ ତମର ରହିଲା ଯେମିତିକି G phase, S, G1, S, ଏଗୁଡ଼ା ସବୁ ଗ୍ରୋଥ ଫେଜ୍। ତାପରେ ତମର ଯେତେବେଳେ ମାଇଟୋସିସ୍, ମିଓସିସ୍ କଥା ଆସିଲା, ମାଇଟୋସିସ୍ ରେ ତ ଏମିତି ବହୁତ ସାରା ଚାରିଟା ଫେଜ୍ ରହିଲା, ମିଓସିସ୍ ରେ ବହୁତ ସାରା ଫେଜ୍ ରହିଲା। କିନ୍ତୁ ବହୁତ ସାରା କୋଶ୍ଚିନ୍ସ ଦେଖା ହେଇଛି, ପ୍ରୋ ଫେଜ୍ ୱାନ୍ ରୁ ତିନିଟା ଚାରିଟା କୋଶ୍ଚିନ୍ସ ଆସିଛି, ଅନଲି ପ୍ରୋ ଫେଜ୍ ୱାନ୍। ଠିକ ଅଛି? ପ୍ରୋ ଫେଜ୍ ୱାନ୍ ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ, ହେଲା। ପ୍ରୋ ଫେଜ୍ ୱାନ୍ ରୁ ହିଁ ତିନିଟା ଚାରିଟା କୋଶ୍ଚିନ୍ସ ଆସିଛି। ମାନେ ଲାଷ୍ଟ ଯେତିକି ଏକ୍ଜାମକୁ ଭ୍ୟାରି କରିକି ଦେଖିଲୁ, ପ୍ରୋ ଫେଜ୍ ୱାନ୍ ର କୋଶ୍ଚିନ୍ସ, ସିମିଲାର ଟାଇପ୍ କୋଶ୍ଚିନ୍ସ, ଟିକେ ହିଁ ବୁଲେଇକି ଦେଇଥିବ, କିନ୍ତୁ ତିନିଟାରୁ ଚାରିଟା କୋଶ୍ଚିନ୍ସ ଆସିଛି। ବୁଝିହେଲା? ତାପରେ ଆସିଲା ସେଲ୍ ସାଇକେଲ, ଯେମିତିକି ଜାଇଗୋଟିନ୍, ପାଚିଟିନ୍, ଏଗୁଡ଼ା ସବୁ ଷ୍ଟେଜ୍ ଆସିଲା। ତାପରେ ତମର ଆସିଗଲା ରିଆକ୍ସନ ପାଖକୁ। ରିଆକ୍ସନରେ କଣ ରହିଲା? ଲାଇଟ୍ ରିଆକ୍ସନ, ଡାର୍କ ରିଆକ୍ସନ। ତା ଭିତରେ କଣ ରହିଲା? ତା ଭିତରେ ତମର କ୍ରାଞ୍ଜ ଆନାଟୋମି ରହିଲା, ଗ୍ଲାଇକୋଲିସିସ୍ ରହିଲା, କ୍ରେବ୍ ସାଇକେଲ ରହିଲା, C3, C4, ଏଗୁଡ଼ା ସବୁ ନିହାତି ମନେ ରଖିବ। କଣ ତାଙ୍କ ପାଖରେ ଥାଏ, ତାଙ୍କ ଭିତରେ କଣ କଣ ୟୁଜଡ ହଉଛି, କଣ ରିଲିଜଡ ହଉଛି, ମାନେ ୟୁଜଡ, ରିଲିଜଡ। ଅନଲି ଏଟିପି କଥା ମୁଁ କହୁନି। ଏଟିପି ଜାଗାରେ CO2 ଦେଇଥିବ, ଏନଏଡିଏଚ ଦେଇଥିବ। କୋଉଟା କୋଉ ଜାଗାରେ କେତେଟା ୟୁଜ ହେଇଛି, କେତେଟା ରିଲିଜ ହେଇଛି, ସେ ଜିନିଷଟା ନିହାତି ତମକୁ ମନେ ରଖିବାକୁ ପଡିବ। କାହିଁକି ନା ସବୁ ସର୍ଟ କ୍ୱେଶ୍ଚନ ରେ ଏଇ ସାଇକେଲ, ନର୍ମାଲ କ୍ୱେଶ୍ଚନ ହିଁ ଥିବ, ଡାଇରେକ୍ଟ କ୍ୱେଶ୍ଚନ ଥିବ, ଏଇ ସେଲ ରେ, ଏଇ ସାଇକେଲ ରେ କେତେଟା ଏଟିପି ଇନଭଲଭ ହେଇଛି, ଏଇ ଫେଜ ରେ କେତେଟା ରିଲିଜ ହେଇଛି। ସିମ୍ପଲ ଜିନିଷ ଥିବ, ତମେ ସାଇକେଲ ମନେ ରଖିଦେଇଥିବ, କାହା ପରେ କଣ ପ୍ରଡ୍ୟୁସ ହଉଛି ମନେ ରଖିଦେଇଥିବ। ଗ୍ଲୁକୋଜ, ଗ୍ଲୁକୋଜରୁ ଗ୍ଲୁକୋଜ 6 ଫ୍ରୁକ୍ଟୋଜ 6 ମନେ ରଖିଦେଇଛ। କଣ ରିଲିଜ ହଉଛି, କଣ ଏଣ୍ଟର ହଉଛି, ତାକୁ ମନେ ରଖିନ, ବୁଝିପାରୁଛ ତ? ଏଇଗୁଡ଼ା ସବୁ ନିହାତି ଭାବରେ ତମକୁ ମନେ ରଖିବାକୁ ପଡିବ। ତାପରେ ଆସିଲା ତମର ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର କଥା। ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ତମେ ଜାଣିଛ, ଯୋଉଟା କି ପ୍ଲାଣ୍ଟ କୁ ଗ୍ରୋଥ ରେ ହେଲ୍ପ କରେ। ଗୋଟେ ଟାଇପ ର ହରମୋନ୍ସ ବି ତମେ କହିପାରିବ, ପିଜିଆର, ପ୍ଲାଣ୍ଟ ଗ୍ରୋଥ ହରମୋନ୍ସ, ହେଲା। ତାଙ୍କ ଭିତରୁ ବହୁତ ସାରା ହରମୋନ୍ସ ଅଛି: ଅକ୍ସିନ, ଜିବରେଲିନ, ସାଇଟୋକାଇନିନ, ଇଥିଲିନ, ଇଥିଲିନ, ଏବସିସିକ ଏସିଡ। ତମେ ମନେ ରଖିବ ଅକ୍ସିନ ଆଉ ଇଥିଲିନ ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କଣ କଣ କହିଲି? ଲେଖିଛି, ହଁ। ଅକ୍ସିନ ଆଉ ଇଥିଲିନ। ଇଥିଲିନ ଉପରୁ ବହୁତ କ୍ୱେଶ୍ଚିନ୍ସ ଆସେ, ଅକ୍ସିନ ଉପରୁ ବି ବହୁତ କ୍ୱେଶ୍ଚିନ୍ ଆସେ। ଫଙ୍କସନ, ଷ୍ଟ୍ରକ୍ଚର ସବୁ ମନେ ରଖିବ ତାର, ଲାଇନ ବାଇ ଲାଇନ। ଏଇ ଜିନିଷଟା ଛାଡିବନି, ଠିକ ଅଛି? ଫଙ୍କସନ, ତାର ଫଙ୍କସନ ବି ମନେ ରଖିବ, ହେଲା। ନେକ୍ସଟ ଦେଖ, ନେକ୍ସଟ ଆସିଲା ତମର ରେସ୍ପିରେସନ। ରେସ୍ପିରେସନରେ ତମର ଅଛି ରେସ୍ପିରେଟୋରୀ ଭଲ୍ୟୁମ, ଇସିଜି। ତାପରେ ତମର ରହିଲା କାଉଣ୍ଟର କରେଣ୍ଟ ମେକାନିଜିମ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ହେଲା। କାଉଣ୍ଟର କରେଣ୍ଟ ମେକାନିଜିମଟା ଗୋଟେ important topic. Blood group, blood group ଉପରେ ମଷ୍ଟ ମନେ ରଖିବ। ତାପରେ ତାଙ୍କର ରହିଲା କଣ? ଷ୍ଟ୍ରକ୍ଚର, ଟ୍ୟୁବୁଲର ଷ୍ଟ୍ରକ୍ଚର, ତାର ଫଙ୍କସନ, ଜଏଣ୍ଟସ ରହିଲା, ନର୍ଭ ଇମ୍ପଲ୍ସ ରହିଲା। ଠିକ ଅଛି? ଏଇ ଜିନିଷ ନିହାତି। ହଁ, ନର୍ଭ ଇମ୍ପଲ୍ସ ଉପରୁ ବି ବହୁତ ସାରା କ୍ୱେଶ୍ଚିନ୍ସ ଆସିଥାଏ। ନର୍ଭ ଇମ୍ପଲ୍ସ ଉପରୁ କଣ୍ଟିନ୍ୟୁଅସ୍ 3 ବର୍ଷ, 4 ବର୍ଷ ହେଲାଣି, ଦିଟା ତିନିଟା ଏମିତି କ୍ୱେଶ୍ଚିନ୍ସ ରେଗୁଲାର ବେସିସରେ ଆସୁଛି। ଯଦି ତମେ 25ର କ୍ୱେଶ୍ଚିନ୍ସକୁ ଆନାଲିସିସ୍ କରିଥିବ, ତାହେଲେ ଦେଖିଥିବ କ୍ୱେଶ୍ଚିନ୍ସ ଡିଫିକଲ୍ଟ ଆସିଥିଲା, ବହୁତ ଡିଫିକଲ୍ଟ ଆସିଥିଲା। ବାକି କ୍ୱେଶ୍ଚିନ୍ସ କୋଉ କୋଉ ଟପିକରୁ ଆସିଥିଲା, ସେଇ ସେମ୍ ଟପିକରୁ 24ରେ ବି ଆସିଥିଲା। କିନ୍ତୁ କ୍ୱେଶ୍ଚିନ୍ର ଲେବୁଲ ମଡରେଟ୍, ଏଠି ମଡରେଟ୍ ଥିଲା, ଏଠି ଟିକେ ହାର୍ଡ ଥିଲା, କିନ୍ତୁ ସେମ୍ ଥିଲା। କ୍ୱେଶ୍ଚିନ୍ ସେମ୍, ଟପିକ ସେମ୍, କ୍ୱେଶ୍ଚିନ୍ର ଲେବୁଲ ମଡରେଟ୍ କରିଦେଇଛି, ହାର୍ଡ କରିଦେଇଛି, କିନ୍ତୁ ଟପିକ ସେମ୍। ସେଇ ସେମ୍ ସେମ୍ ଟପିକରୁ ସେଇ ସେମ୍ ସେମ୍ କ୍ୱେଶ୍ଚିନ୍ସ ଆସୁଛି, ହେଲା। ତ ଏଇ ଜିନିଷ ଗୁଡ଼ା ଟିକେ, ନର୍ଭ ଇମ୍ପଲ୍ସ, ଜଏଣ୍ଟ, ଏଗୁଡ଼ା ଟିକେ ଛାଡ଼ିବନି, ହେଲା। ତାପରେ ରହିଲା ହରମୋନ୍ସ। ହରମୋନ୍ସ ଗୁଡ଼ାରେ ମନେ ରଖିବ ଫଙ୍କସନ, ତାଙ୍କର ଫଙ୍କସନ କ'ଣ, କୋଉ ଜାଗାରୁ ସିକ୍ରେଟ୍ ହଉଛନ୍ତି। ମେନଲି ତାଙ୍କ ଭିତରେ ମନେ ରଖିବ ଥାଇରକ୍ସିନ ହରମୋନ କଥା। ଥାଇରକ୍ସିନ ଯେହେତୁ ସେଟା ମେନ୍ ହରମୋନ, ତାଙ୍କ ଅଣ୍ଡରରେ ଯେତିକି ତାଙ୍କର ଫଙ୍କସନ୍ସ ରହୁଛି, ଠିକ ଅଛି, ଯୋଉଟା ରହିଛି, କଣ କଣ ଫଙ୍କସନ ସେ କରୁଛି, ତାଙ୍କ ଅଣ୍ଡରରେ ଯାହା ହରମୋନ୍ସ ରହିଛି, କୋଉଠୁ ସିଏ ରିଲିଜ ହଉଛି, ଠିକ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡରୁ କଣ ରିଲିଜ ହଉଛି, ଡାଇରେକ୍ଟ କ୍ୱେଶ୍ଚନ୍ସ ପଡିଛି। ତମେ ପିୱାଇକ୍ୟୁଜ ଦେଖ, ଭ୍ୟାରି କର, ଜାଣିପାରିବ। ବାକି ଏଗୁଡ଼ା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ସ। ତାପରେ ଆସିଯାଅ ତମେ ଇଭଲ୍ୟୁସନ ପାଖକୁ। ଇଭଲ୍ୟୁସନରେ ହୋମୋଲୋଗସ୍, ଆନାଲୋଗସ୍ ମୋଷ୍ଟ ମନେ ରଖିବ। କେମିତି ମନେ ରଖିବ? ତାର ଏକ୍ଜାମ୍ପଲ ସହିତ ମନେ ରଖିବ। ଆଗ ତାର ଏକ୍ଜାମ୍ପଲ ପଚାରିଥିବ, ଯେମିତି ହ୍ୟୁମାନର ଟିଥ୍ ଆଉ ଏଲିଫେଣ୍ଟର ଟିଥ୍, ସେଟା ହୋମୋଲୋଗସ୍ ଅର୍ଗାନ କି ଆନାଲୋଗସ୍ ଅର୍ଗାନ, ଆଉ କୋଉ ବେସିସରେ କହିବି ଦେଇଥିବ ଆନ୍ସର କି ଏଇଟା ହୋମୋଲୋଗସ୍ କି ଆନାଲୋଗସ୍, ବାକି କୋଉ ବେସିସରେ ତାକୁ ହୋମୋଲୋଗସ୍ କି ଆନାଲୋଗସ୍ କୁହାଯାଇଛି। ହେଲା, ଏଇ ଜିନିଷ ଗୁଡା, ଏଇଭଳିଆ କ୍ୱେଶ୍ଚିନ୍ସ ବହୁତ ଆସୁଛି, ବହୁତ ଆସୁଛି ଆଉ ଆସିବ ବି। ହେଲା, ତାପରେ ପରେ ରଖିବ ତମେ ଆଡପ୍ଟିଭ ରେଡିଏସନ କଥା। ଆଡପ୍ଟିଭ ରେଡିଏସନ ରେ ତାଙ୍କ ଅଣ୍ଡରରେ ଯାହା ରହିଲା, ତାକୁ ମନେ ରଖିଲ। ହେଲା, ନେକ୍ସଟ ଆସ। ନେକ୍ସଟ ଆସିଲା ତମର ଗ୍ୟାମେଟ ଫର୍ମେସନ, ମାନେ ଗ୍ୟାମେଟୋଜେନେସିସ୍ କଥା କହୁଛି। Gametogenesis in plants and animals. Plants ଆଉ ଏନିମାଲ୍ସ ଙ୍କ ପାଖରେ କଣଟା ମନେ ରଖିବ ତମେ? ଗ୍ୟାମେଟୋଜେନେସିସ୍। What is gametogenesis? Gamete formation process କୁ କୁହାଯାଏ ଗ୍ୟାମେଟୋଜେନେସିସ୍। ହେଲା, କଣ ମନେ ରଖିବାର ଅଛି? ପ୍ଲାଣ୍ଟ କୁ ଯେତେବେଳେ ଆସିଲା, ତମେ ମନେ ରଖିବ ଫର୍ଟିଲାଇଜେସନ, ପୋଲିନେସନ, ଏଗୁଡା ସବୁ ମନେ ରଖିବ। କୋଉ ଚାପ୍ଟର କଥା କୁହାହଉଛି? Sexual reproduction in flowering plants, pollen tube formation, pre fertilization, post fertilization, କୋଉ ଜାଗାରେ କଣ ପ୍ରଡ୍ୟୁସ ହଉଛି, କୋଉ ଜାଗାରେ କଣ ରିଲିଜ ହଉଛି, ଏଗୁଡା ସବୁ ନିହାତି ମନେ ରଖିବ। ଯେତେବେଳେ ମେଲ୍ କେସ୍ କୁ ଆସିଲା, ମେଲ୍ କେସରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଅଛି ତା ଭିତରେ, ମେନଷ୍ଟ୍ରୁଆଲ ସାଇକେଲ। ମେନଷ୍ଟ୍ରୁଆଲ ସାଇକେଲ ଭିତରେ ସବୁ ଯେତିକି ରହୁଛି କ୍ୱେଶ୍ଚିନ୍ସ, ମେନଲି ଆସେ ହରମୋନ୍ସ ରୁ। କୋଉ ଟାଇମରେ, କୋଉ ଡେରେ, କୋଉ ଟାଇମରେ କୋଉ ହରମୋନ ରିଲିଜ ହୁଏ, କୋଉ ହରମୋନ ପ୍ରଡ୍ୟୁସ ହୁଏ, ସେଇ ହରମୋନଟା କଣ କରାଉ, ସେଇ ହରମୋନଟା କେତେ ଦିନ ପର୍ଯ୍ୟନ୍ତ ରିଲିଜ ହୁଏ, ସେଇଠି ସବୁ ହରମୋନ୍ସ ମାନଙ୍କ ଖେଳ। ତ ମେନଷ୍ଟ୍ରୁଆଲ ସାଇକେଲ ନିହାତି ଭାବରେ ପଢିକି ଯିବ, ଜମା ବି ସ୍କିପ୍ କରିବନି। ମନେ ରଖିବ ତାଙ୍କ ଭିତରେ କୋଉଟା, ହରମୋନ୍ସଙ୍କ କଥା, ହରମୋନ୍ସ। ହେଲା, ତମେ ଯଦି ଜମା ବି ପଢିନ, ଠିକ ଅଛି, ମୋକ୍ ଟେଷ୍ଟ ତ ଦଉଥିବ, ସିରିଜ ଆଟେଣ୍ଡ କରୁଥିବ, ତମର ଯଦି ଏବେ ବି 360ରୁ 200, 250 ବି ରହୁଛି, ମୁଁ ଯେତିକି ଚାପ୍ଟର ଟପିକ୍ସ କହିଲି, ତାକୁ ତମେ ଥରେ ଭଲସେ କର। ମାନେ ତା ରିଲେଟେଡ ତମେ ଏତିକି ପାଣି କରିଦିଅ ଯେ ୟା ରିଲେଟେଡ ଯେତିକି କ୍ୱେଶ୍ଚନ ଆସିବ ମୁଁ କରିପାରିବି, ସେଇଭଳିଆ କନଫିଡେନ୍ସରେ ୟାକୁ କମ୍ପ୍ଲିଟ କର। ତାପରେ ଆଉ ଥରେ ମୋକ୍ ଟେଷ୍ଟ ଦିଅ। ତାପରେ ତମମାନେ ମତେ ଜଣେଇବ ଆକ୍ଚୁଆଲରେ ହେଉଛି କି ନାହିଁ। ହବନି ବୋଲି କିଛି ନାହିଁ, ହବ ତ ନିହାତି ହିଁ ହବ। ହେଲା, ତାପରେ ଦେଖ, ତାପରେ ତମର ଆସିଲା କଣ? କଣ୍ଟ୍ରାସେପ୍ଟିଭ ମେଥଡ, ଯେମିତି କି ତମର ଆଇଭିଏଫ, ସରୋଗେସି, ଟେଷ୍ଟ ଟ୍ୟୁବ ବେବି, ତା ରିଲେଟେଡ କ୍ୱେଶ୍ଚନ ସବୁ ମନେ ରଖିବ। ଏଆଇ, ଆର୍ଟିଫିସିଆଲ ଇନସେମିନେସନ, ସେଇ ଜିନିଷ ଗୁଡାକୁ ନିହାତି ଭାବରେ ମନେ ରଖିବ। କୋଉ ପ୍ରୋସେସରେ କଣ ହଉଛି, କୋଉ ଷ୍ଟେଜରେ ଜାଇଗୋଟ ଟାକୁ କୋଉ ଜାଗାରେ ରଖା ହଉଛି, ସେଟା କୋଉ ପ୍ରୋସେସ, ବ୍ଲାଷ୍ଟୋମିୟର କୋଉ ଜାଗାରେ ଟ୍ରାନ୍ସପ୍ଲାଣ୍ଟ କରାହଉଛି, ସେଟା କୋଉ ପ୍ରୋସେସ, ଏଇ ସବୁ ମନେ ରଖିବ। ତାପରେ ତମେ ଆସିଯାଅ ଜେନେଟିକ୍ସ ପାଖକୁ। ଜେନେଟିକ୍ସ ପାଖରେ ତମର ରହିଲା mono hybrid and di hybrid. Mono hybrid, di hybrid ତମେ ବେସିକ୍ସ ମନେ ରଖିବ। ରେସିଓ ମଷ୍ଟ। ହେଲା, ୟାଙ୍କର ରେସିଓ ମଷ୍ଟ ମନେ ରଖିବ, ଭୁଲରେ ବି ସ୍କିପ୍ କରିବନି ରେସିଓ ମଷ୍ଟ। ତାପରେ ତମର ଆସିଯାଉ ଡିଜର୍ଡର ପାଖକୁ। ମେଣ୍ଡେଲିଆନ ଡିଜର୍ଡର, ଜେନେଟିକ ଡିଜର୍ଡର, ୟାକୁ ସବୁ ମନେ ରଖିବ। ଜେନେଟିକ ଡିଜର୍ଡର ମେନସନ କରିଛି, ମେଣ୍ଡେଲିଆନ ଡିଜର୍ଡର ବି ମନେ ରଖିବ। ମେଣ୍ଡେଲିଆନ ଡିଜର୍ଡର, ମେଣ୍ଡେଲିଆନ ଡିଜର୍ଡର ନିହାତି ଭାବରେ ମନେ ରଖିବ। ଜେନେଟିକ ଡିଜର୍ଡର, ତାଙ୍କ ପାଖରେ କୋଉ କ୍ରୋମୋଜୋମ ନମ୍ବର ପାଇଁ ତାଙ୍କ ପାଖରେ ଏଇ ଡିଜର୍ଡର ଦେଖାଗଲା, ସେ ଡିଜର୍ଡରର ସିମ୍ପଟମ୍ସ କଣ କଣ ହେଲା, କ୍ରୋମୋଜୋମ ନମ୍ବର, କୋଉ କ୍ରୋମୋଜୋମ ନମ୍ବର ଥିଲା, ତାଙ୍କର ସିମ୍ପଟମ୍ସ କଣ, ମାନେ ଏଇ ଡିଜିଜ, ସରି, ଡିଜର୍ଡର ହେଲେ ସିମ୍ପଟମ୍ସ କଣ ଦେଖାଯାଏ। ହେଲା, ତାପରେ ଆସିଯାଉ ତମେ ମୋଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ। ସେଇଥିରେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ତମେ ଜାଣିଛ, ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ କୁ କେବେ ବି ସ୍କିପ୍ କରିବନି, ଜେନେଟିକ କୋଡ କୁ ସ୍କିପ୍ କରିବନି, ଲାକ୍ ଅପରନ୍ କୁ ସ୍କିପ୍ କରିବନି। ଡିଏନଏ, ତାକୁ ଡିଏନଏ ଟୁ ଡିଏନଏ ହଉଛି, ଡିଏନଏ ଟୁ ଆରଏନଏ ହଉଛି, ଆରଏନଏ ଟୁ ଡିଏନଏ ହଉଛି, ଯାହା ବି ପ୍ରୋସେସ ହଉଛି, ତାକୁ ଡିଟେଲ୍ସରେ ଲାଇନ ବାଇ ଲାଇନ ପଢିକି ମୁହଁ ଆଗରେ ରଖିବାର ଅଛି। ହେଲା, ନେକ୍ସଟ ଦେଖ। ନେକ୍ସଟ ତମର ଆସିଗଲା ବାୟୋଟେକ୍ନୋଲୋଜି କଥା କହିଲି। ବାୟୋଟେକ୍ନୋଲୋଜି ତମେ ଜାଣିଛ, ବାୟୋଟେକ୍ନୋଲୋଜିରେ ମୁଁ ତମକୁ ଗୋଟେ ସର୍ଟସରେ ଅଲରେଡି ମେନସନ କରିଛି, ତମେ ଦେଖିବ। ବାୟୋଟେକ୍ନୋଲୋଜିରେ ପ୍ରିନ୍ସିପାଲ ପ୍ରୋସେସ ଆଉ ଇଏରୁ ଏପ୍ରୋକ୍ସ 30 ପାଖାପାଖି କ୍ୱେଶ୍ଚିନ୍ସ ଆସୁଛି। ତ ବାୟୋଟେକ୍ନୋଲୋଜିକୁ ଭୁଲରେ ବି ସ୍କିପ୍ କରିବନି, କୋଉ ବି ପାର୍ଟକୁ ନୁହେଁ। 30 ଏପ୍ରୋକ୍ସ କ୍ୱେଶ୍ଚିନ୍ସ ଆସୁଛି ତା ଉପରୁ, 34, କେବେ କେବେ 28। ଏଇଟା ସାରା ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର, ଠିକ ଅଛି? ତ ୟାକୁ ତମେ ନିହାତି ମନେ ରଖିବ। ତାଙ୍କ ଭିତରେ ମନେ ରଖିବ ପଲିମେରେଜ ଚେନ୍ ରିଆକ୍ସନ, ପିସିଆର, ତାଙ୍କ ପାଖରେ କୋଉ ବ୍ୟାକ୍ଟେରିଆ ୟୁଜ୍ କରାହଉଛି, କୋଉ ବ୍ୟାକ୍ଟେରିଆ ୟୁଜ୍ କରାହଉଛି, ଥର୍ମସ୍ ଆକ୍ୱାଟିକସ୍, ସେ କେତେ ଡିଗ୍ରୀ ହାଇ ସେଲସିୟସ ପର୍ଯ୍ୟନ୍ତ କାମ କରିପାରେ, ମାନେ ଛୋଟ ଛୋଟ ଡିଟେଲ୍ସ, ଇଚ୍ ଆଣ୍ଡ ଏଭ୍ରି details, ଗୋଟେ ଲାଇନ୍ ବି ନୁହେଁ, ହେଲା। ତାପରେ ଆସିଯାଉ ତମେ ଭେକ୍ଟର ପାଖକୁ, ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ପାଖକୁ। ସେଠି କୋଉ ଡାଇ ୟୁଜ୍ ହଉଛି, ସେ ଡାଇଟା କୋଉ କଲର ଦଉଛି, ସବୁ ଜିନିଷ। ତାପରେ ଆସିଯାଉ ତମର ବିଟି କଟନ ପାଖକୁ। ସେ ବ୍ୟାକ୍ଟେରିଆର ନାଁ କଣ, ବ୍ୟାକ୍ଟେରିଆ ୱାର୍କ କେମିତି କରୁଛି, ଆଲକାଲାଇନ୍ ମିଡିୟମ କି ବେସିକ ମିଡିୟମରେ କେମିତି ଆକ୍ଟିଭେଟ୍ ହଉଛି। ତାପରେ ଆସିଯାଉ ତମେ ଜିନ୍ ଥେରାପି, ମଲିକୁଲାର ଡାଇଗ୍ନୋସିସ୍, ହେଲା, କଣ କଣ ଲାଗୁଛି, ବାୟୋଟେକ୍ନୋଲୋଜି କୋଉଠି ଫଙ୍କସନ କରୁଛି, ରହିଗଲା। ତାପରେ ଆସିଯାଉ ତମେ ମାଇକ୍ରୋବ୍ସ ପାଖକୁ। ମାଇକ୍ରୋବ୍ସର ମେନ୍ କାମ କଣ, ସେ ବିଓଟାରେ କେମିତି ହେଲ୍ପ କରୁଛି, ଏନଭାରମେଣ୍ଟର ପ୍ରଡକ୍ସନ, ଏନଭାରମେଣ୍ଟର ପଲ୍ୟୁସନକୁ ସେ କେମିତି କଣ୍ଟ୍ରୋଲ କରୁଛି, ଠିକ ଅଛି। ତାପରେ ରହିଲା କଣ କଣ, ହ୍ୟୁମାନଙ୍କ ପାଖରେ କୋଉଥିରେ ସେ ହେଲ୍ପ କରୁଛି। ତମେ ଯେମିତି ପଢୁଥିଲ ବହୁତ ସାରା ଚିଜ୍ ଫର୍ମେସନରେ ଇଷ୍ଟର ନାଁ ଗୁଡ଼ା ବହୁତ ସାରା ମନେ ରଖିଥିବ। ସାକାରୋମାଇସିସ୍ ସର୍ଭିସାଇ କଥା ମନେ ରଖିବ, ସେଇଟା ବହୁତ ଜାଗାରେ ଅଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ, ହେଲା, ଇମ୍ପୋର୍ଟାଣ୍ଟ ବ୍ୟାକ୍ଟେରିଆ, ତ ତାକୁ ବି ମନେ ରଖିବ ନିହାତି, ହେଲା। ତାପରେ ଆସିଯାଉ ତମର ଡ୍ରଗ୍ ୟୁଜ୍ ଏବ୍ୟୁଜ୍ ପାଖକୁ। ଡ୍ରଗ୍ ୟୁଜ୍ ଏବ୍ୟୁଜ୍ରେ ଟାଇପ୍ସ, ତାର କେତେଟା ଟାଇପ୍ସ, କୋଉ ଡ୍ରଗ୍ସ କାହା ପାଖରେ ରହୁଛି, ଟାଇପ୍ସ ମାନେ, ହେଲା, ଟାଇପ୍ସ। ହଁ, ଆଉ ଗୋଟେ ଜିନିଷ, ଇମ୍ୟୁନିଟିରେ ତମେ କ୍ୟାନ୍ସର ପଢିବ, ଏଡ୍ସ ବି ମନେ ରଖିବ। କୋଉ ଏନଜାଇମ୍ କାମ କରୁଛି, କଣ ହଉଛି ତାଙ୍କ ପାଖରେ। ତାଙ୍କ ପାଖରେ ଯେତିକି ଡିଜିଜ୍ ରହିଛି, ତମେ ଡିଜିଜ୍ ସବୁ ଗୁଡାକୁ ନିହାତି ପଢିବ। ଯେତେ ସାରା କଣ ରହିଛି, ଡିଜିଜ୍ ରହୁଛି, ହେଲା। ତାପରେ ପଢିବ ତମେ ଡ୍ରଗ୍ସର ଟାଇପ୍ସ, ହେଲା, ୟୁଜ୍, ଆବ୍ୟୁଜ୍, ଟାଇପ୍ସ ମାନେ ଯେମିତିକି କୋକେନ୍, ମର୍ଫିନ୍, ସେଟା କାହା ପାଖରେ ଦେଖାଯାଉଛି, କୋଉ ଜାଗାରୁ ମିଳୁଛି, ତାକୁ ମନେ ରଖିବ ନିହାତି। ତାପରେ ଆସିଯାଉ ତମର ଇକୋଲୋଜି ପାଖକୁ। ଇକୋଲୋଜିରେ ମେନଲି ମନେ ରଖିବ ଇକୋଲୋଜିକାଲ ପିରାମିଡ, ପ୍ରଡକ୍ଟିଭିଟି, ହେଲା, ପପୁଲେସନ, ଇଣ୍ଟରାକ୍ସନ, ଏଗୁଡ଼ା ତ ନିହାତି ମନେ ରଖିବ। ଇକୋଲୋଜିର ଟାଇପ, ପିରାମିଡର ଟାଇପ୍ସ ମନେ ରଖିବ। ତାଙ୍କର ଏକ୍ଜାମ୍ପଲ ଦିଆ ହେଇଥିବ, ତାଙ୍କୁ ନେଇକି ପ୍ରୋବ୍ଲେମ୍ସ ବହୁତ ଗୁଡ଼ା ଥିବ, ହେଲା। ମୁଁ ଯେତେବେଳେ ଇକୋଲୋଜିର ଏମସିକ୍ୟୁ ସିରିଜ ଆଣିବି, ମୁଁ ନିହାତି ପ୍ରୋବ୍ଲେମ ଉପରେ କ୍ୱେଶ୍ଚିନ୍ସ ଆଣିବି। ବାକି ତମେ ଯଦି ଏବେ ଇଏ କରୁଛ, ପ୍ରାକ୍ଟିସ କରୁଛ, ସେଗୁଡ଼ା ନିହାତି କରିବ। ପ୍ରଡକ୍ଟିଭିଟି, ପପୁଲେସନ ଇଣ୍ଟରାକ୍ସନ। ତାପରେ ଯୋଉ ତମେ ବାୟୋଡାଇଭରସିଟି ପାଖକୁ, ମେନଲି ମନେ ରଖିବ କନଜରଭେସନ, ମନେ ରଖିବ ଏକ୍ସିଟୁ, ଇନସିଟୁ, ଏଇ ସବୁ ଜିନିଷ ନିହାତି ଭାବରେ ମନେ ରଖିବ। ତମକୁ ଏବେ ମୁଁ ଯେତିକି ଟପିକ୍ସ କହିଲି, ସେତିକି ଜିନିଷ ତମକୁ ନିହାତି ଭାବରେ ମନେ ରଖିବାର ଅଛି। ଆଉ ଏତିକି ଟପିକ୍ ସ୍କିପ୍ କରିକି ଯିବନି। ଥରେ ତମେ ଯଦି ନ ଲେଖୁଛ, ସ୍କ୍ରିନସଟ୍ ନେଇକି ବି ରଖିଦିଅ, ଠିକ ଅଛି। ସ୍କ୍ରିନସଟ୍ ନେଇକି ବି ରଖିଦିଅ, ବାକି ଟପିକ୍ ଗୁଡ଼ା ସ୍କିପ୍ କରିବନି, ହେଲା। ଆଉ ବାକି ରହିଲା ଯାହା ଡାଉଟ୍ ରହୁଛି, ସବୁଦିନ ତମର 5ଟାରେ ଲାଇଭ୍ ସେକ୍ସନ ରହୁଛି ପିୱାଇ କ୍ୟୁଜ୍ର, ତମମାନେ ଲାଇଭ୍ରେ ଆସିକି ପଚାରି ପାରିବ। ଆଉ ଯାହାର ଯୋଉ କ୍ୟୁରି ରିଲେଟେଡ୍ ଡାଉଟ୍ ଅଛି, ଯାହା ବି କ୍ୟୁରି ଅଛି, ତମମାନେ ମତେ ଏଠି ଲାଇଭ୍ରେ ବି ପଚାରି ପାରିବ। ତମେ ମତେ ଯୋଉ ରିଲେଟେଡ୍ କହିବ, ମୁଁ ସେଇ ରିଲେଟେଡ୍ ତମର ଡାଉଟ୍ କ୍ଲିୟର କରିବି, ଠିକ ଅଛି। Thank you, thank you so much.